1500 ଟଙ୍କା ପାଇଁ ବଞ୍ଚିଥିବା ଲୋକଟିକୁ ମାରିଥିଲେ। ମାନେ ଖାତା କଲମରେ ଚଞ୍ଚକତା କରି ମୃତ ଦର୍ଶାଇ ହଡପ କରିଛନ୍ତି ଟଙ୍କା। ରାଜ୍ୟରେ ପଞ୍ଜିକୃତ ନିର୍ମାଣ ଶ୍ରମିକଙ୍କୁ 1500 ଟଙ୍କା ମିଳିବ ବୋଲି ଘୋଷଣା କରିଥିଲେ ସରକାର। ସେହି ଅନୁସାରେ ପଞ୍ଜିକୃତ ଶ୍ରମିକଙ୍କ ତାଲିକାରେ ଥିଲେ କଟକ ଜିଲ୍ଲା ନିଆଳି ବ୍ଲକ ଗୋବିନ୍ଦରାମ ପାଟଣା ଗାଁର ଜିତେନ୍ଦ୍ର ବେହେରା। କିନ୍ତୁ ଟଙ୍କା ଆସିଲା ନାହିଁ ବୁଝିବାରୁ ଜଣାପଡ଼ିଲା ତାଲିକାରେ ତାଙ୍କୁ ମୃତ ଦର୍ଶାଯାଇଛି। ଜିତେନ୍ଦ୍ରଙ୍କ ମାଆ କହିଛନ୍ତି ପ୍ରଥମେ ଦିଦି ଆସି ଟଙ୍କା ନେବାକୁ କହି ପୁରୀ ଚାଲି ଯାଇଥିଲେ। ପଚାରିଥିଲେ ସୁଦ୍ଧା କିଛି କହିନଥିଲେ। ଲେବର କାର୍ଡ ଅନୁସାରେ ଲେବର କାର୍ଡ 1500 ଆଇଥିଲା ମୋତେ କହିଲେ। ତାପରେ ମୋତେ ମୁଁ ହୁଡ଼ିଗଲି କେତେ କ'ଣ କେମିତି କାଗଜ ନା ଆମ କାଗଜପତ୍ର ଆମେ କରିଦେବୁ ଆସି ଆଉ କିଛି ଆସି ଏପର୍ଯ୍ୟନ୍ତ କିଛି କହିନାହାନ୍ତି। 1500 ବଡ଼ କଥା ନୁହଁ, ମୁଁ କାମ ଧନ୍ଦା କରି ମୋର 1500 ମୋତେ ଦୁଃଖ ଲାଗୁଛି। ମୋତେ ବଞ୍ଚିକି ମୋ ମୃତ୍ୟୁ ଦେହ କହିଦେଲେ ମୋତେ ଭାରି ଖରାପ ଲାଗୁଛି। ମୁଁ ଆଜି ଦୁଃଖ କରୁଛି ମୋର ଛୁଆଟି ବଞ୍ଚିକି ମୋ ପୁଅ ନାଁରେ ମୃତ୍ୟୁ ଘଟଣା। ମୋର ପଇସା 1500 ଟଙ୍କା ବଡ଼ ନୁହଁ, ଆପଣମାନେ ଏଇଟା ବୁଝନ୍ତୁ ମୋତେ କାହିଁକି ଏତେ ବଡ଼ ଦୁଃଖ ଦଣ୍ଡ ଦେଉଛ। ସରକାରୀ ବିଧି ବ୍ୟବସ୍ଥାର ବିଚିତ୍ର ଚିତ୍ର, ବଞ୍ଚିଥିବା ଲୋକଙ୍କୁ ମାରିଦେଉଛି ପ୍ରଶାସନ। ଜିତେନ୍ଦ୍ର ଗାଁର ଏକ ଓଲ୍ଡିଂ ଦୋକାନରେ କାମ କରୁଛନ୍ତି। କଟକ ଜିଲ୍ଲା ଶ୍ରମ ଅଧିକାରୀଙ୍କ ନିକଟରେ ଜୁନ୍ 2017 ମସିହାରୁ ପଞ୍ଜୀକୃତ ହୋଇଛନ୍ତି। କିନ୍ତୁ ଘଟଣା ସମ୍ପର୍କରେ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏଥି ସ୍ପଷ୍ଟ ପ୍ରମାଣ ଯେ ଗୋଟେ ଜୀବିତ ଲୋକକୁ କିପରି ମୃତ ଘୋଷଣା କରୁଛନ୍ତି। ତେଣୁ ମୋର ଦାବି ଯେ ଜିଲ୍ଲାପାଳ ଏଥିରେ ହସ୍ତକ୍ଷେପ କରନ୍ତୁ ଏବଂ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ମୋର ନିବେଦନ, ସିଏ ମଧ୍ୟ ହସ୍ତକ୍ଷେପ କରନ୍ତୁ। ଯେଉଁମାନେ ୟାକୁ ଡେଥ୍ ବୋଲି କହିଛନ୍ତି, ରିପୋର୍ଟ ଦେଇଛନ୍ତି, ସେମାନଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ସହ ସେ ଯେହେତୁ ମିଥ୍ୟା ତଥ୍ୟ ଦେଇଛନ୍ତି ତାଙ୍କୁ ସରକାରୀ ଆଇନ ଅନୁଯାୟୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ସହ ତାଙ୍କୁ ଚାକିରିରୁ ବରଖାସ୍ତ କରାଯିବ। ଏବେ ପ୍ରଶ୍ନ ଉଠୁଛି, ମୃତ ନେଇ ପ୍ରଶାସନକୁ ରିପୋର୍ଟ ଦେଲା କିଏ? ସହାୟତା ରାଶି ହଡପ ପାଇଁ ଏହା ବଡ଼ ଷଡ଼ଯନ୍ତ୍ର ନୁହେଁ ତ? ଏହି ଘୋଟାଲାରେ କେବଳ ଜିତେନ୍ଦ୍ର ନା ଆଉ କେତେ ନିରୀହ ଶ୍ରମିକଙ୍କୁ କରାଯାଇଛି ଟାର୍ଗେଟ? ଦାୟୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବେ କି ନିଆଳି ବିଡିଓ? କଟକ ନିଆଳିରୁ ଦେବବ୍ରତ ରାଇଙ୍କ ରିପୋର୍ଟ, ଦ ଅର୍ଗ ଷ୍ଟାର୍ଟିଂ।